ମାନସୀଙ୍କ ମଥାରେ ସିନ୍ଦୁର ଭରିବେ ଦୁଃଖ ଏବଂ କାନ୍ଦ କାନ୍ଦ ଅବସ୍ଥାରେ, କାହିଁକିନା ସେ ମାନସୀଙ୍କୁ ଜମା ଭଲ ପାଉନାହାନ୍ତି, କିନ୍ତୁ ମାନସୀ ଏପଟେ ଖୁବ୍ ଖୁସି ଯେ ଜୀବନ ତାଙ୍କୁ ସିନ୍ଦୁର ପିନ୍ଧାଇଲେ। ଏଇ ଦୃଶ୍ୟ ଦେଖି ଜ୍ୟୋତିଙ୍କ ମନ ପୁରା ଭାଙ୍ଗିଗଲା। ତାପରେ ମାନସୀ ଜ୍ୟୋତିଙ୍କ ପାଖକୁ ଗଲେ, କହିଲେ ଦେଖିଲୁ ତ ଏବେ ସାବ୍ୟସ୍ତ ହୋଇଗଲା ସମସ୍ତଙ୍କ ସାମ୍ନାରେ ଜୀବନ ବାବୁଙ୍କ ଜୀବନରେ ଖାଲି ମୁଁ ହିଁ ଅଛି, ତୋର ଏଠି କିଛି ବି ଜାଗା ନାହିଁ, ତୁ ଏଠୁ ପଳେଇ ଯା। ଏବଂ ଏହା କହିଲା ପରେ ଜ୍ୟୋତି କହିବେ ଅପା ତୁ ପୁରା ଠିକ୍ ବିଶ୍ୱାସରେ କହୁଛୁ ତ, ତୋ ମଥାରେ ସିନ୍ଦୁର ଲାଗିଛି। ତାପରେ ମାନସୀ ସାଙ୍ଗେ ସାଙ୍ଗେ ନିଜ ମଥାକୁ ଧରିବେ ଏବଂ ଦେଖିବେ ଏଇସବୁ କ'ଣ, ଟିକେ ତାଙ୍କୁ କିଭଳି କିଭଳି ଲାଗିବ। ତାପରେ ପବନ ଆଉ ଜୀବନ ସମସ୍ତେ ପରିବାର ଦେଖିବେ ଏଭଳି କ'ଣ ହେଉଛି। ତାପରେ ମାନସୀଙ୍କ ମଥା ଜଳିବ ଏବଂ ସେ କିଭଳି କାନ୍ଦିଲା ଭଳି ଆକ୍ଟିଂ କରିବେ। ତାପରେ ଯାଇ ମୋହିନୀ ଦେଖିବେ ଯେ ସେହା ସିନ୍ଦୁର ନୁହଁ ଲଙ୍କା ଗୁଣ୍ଡ। ତାପରେ ମାନସୀ ସାଙ୍ଗେ ସାଙ୍ଗେ ଏକ ପାଣି ଆଣି ପାଣି ଢାଳରେ ନିଜ ମଥାର ସବୁ ସିନ୍ଦୁରକୁ ପୋଛି ସଫା କରିଦେବେ। ତାପରେ ଜ୍ୟୋତି କହିବେ ଅପା ତୁ ବିବାହିତ ହୋଇ ତୋ ମଥାର ସିନ୍ଦୁରକୁ ଘଷି ଘଷି ସଫା କରି କ'ଣ ଠିକ୍ କରୁଛୁ। ତେବେ ଜ୍ୟୋତି ଏକ ଠିକ୍ ଶିକ୍ଷା ଦେଲେ ମାନସୀଙ୍କୁ।